ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓ ଗୁଳି ବିନିମୟ। ଖୁଣ୍ଟିଗୁଡ଼ାରେ ଦୁଇଜଣ ଏସଓଜ ଯବାନ ଆହତ ହୋଇଛନ୍ତି, ତେବେ ଆହତ ଯବାନଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଛି। ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଏହି ଏନକାଉଣ୍ଟରରେ କିଛି ମାଓବାଦୀ ମଧ୍ୟ ମୃତାହତ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ତେବେ ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ସେପଟେ ପୋଲିସ ଡିଜି ମାଲକାନଗିରି ଓ କୋରାପୁଟ ଗସ୍ତ ବାତିଲ କରି ବୌଦ୍ଧର ପଦେଲପଡ଼ାରେ ପହଞ୍ଚିଥିଲେ। ସେଠାରୁ ଦୁଇଜଣ ଏସଓଜି ଯବାନଙ୍କୁ ନିଜ ହେଲିକପ୍ଟରରେ ଭୁବନେଶ୍ୱର ଆଣିଥିଲେ। ଯବାନମାନେ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ମାଓବାଦୀ ଲୁଚି ରହିଥିବାର ଖବର ପାଇ ଚାଲିଥିଲା କମ୍ବିଂ ଅପରେସନ। ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି, ବାବୁଡ଼ର ଅପଡେଟ୍ ମଧ୍ୟ ନେବା। ସନ୍ତୋଷ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି ଘଟଣାରେ? ଦେଖୁ ନିଶ୍ଚିତ, ଏସଓଜି ଏବଂ ଡିଭିଏଫ୍ ର ମିଳିତ ଉଦ୍ୟମରେ ମାଓବାଦୀମାନେ ଲୁଚି ରହିଥିବା ଜାଣି ଅପରେସନ ଆରମ୍ଭ ହୋଇଥିଲା। ପାଖାପାଖି 8 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ସମୟରେ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ସହିତ କିଛି ମୃତ୍ୟୁବରଣ କରିଥିବା ନେଇ ବର୍ତ୍ତମାନ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅପରେସନ ସମ୍ପର୍କରେ ପୋଲିସ ଡିଜି ଶ୍ରୀ ଅଭୟ ଖବର ପାଇଥିଲେ ଏବଂ ସେ ସିଧାସଳଖ କୋରାପୁଟ ଗସ୍ତରେ ଯାଉଥିବା ସମୟରେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯେଉଁ ଦୁଇ ଯବାନ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ସିଧାସଳଖ ଏୟାରଲିଫ୍ଟ କରିଥିଲେ ଭୁବନେଶ୍ୱର, ଏବଂ ଭୁବନେଶ୍ୱରରୁ ଦୁଇ ଯବାନଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଛି ଏବଂ ଭୁବନେଶ୍ୱର ଏମ୍ସରେ ସେମାନଙ୍କର କିଭଳି ଭାବରେ ଉନ୍ନତମାନର ଚିକିତ୍ସା ହୋଇପାରିବ ଏନେଇ ବର୍ତ୍ତମାନ ମଧ୍ୟ ବ୍ୟବସ୍ଥା ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଏସଓଜି କମାଣ୍ଡରଠୁ ଆରମ୍ଭ କରି ଡିଭିଏଫ୍ ର ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୁଇ ସହଯୋଗୀଙ୍କୁ କିଭଳି ଭାବରେ ଜଲ୍ଦି ସେମାନଙ୍କୁ ଭଲ କରିହେବ ଏବଂ ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେଥିପାଇଁ କମିଶନରେଟ୍ ପୋଲିସ ସହିତ ପୋଲିସ ଡିଜିଙ୍କ ଟିମ୍ ଏବଂ ସେମାନେ ମଧ୍ୟ ବର୍ତ୍ତମାନ କାମ କରୁଛନ୍ତି ଏବଂ ଏବେ ସୁଦ୍ଧା ଅପରେସନ ଜାରି ରହିଛି, ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ବୋଲି ବର୍ତ୍ତମାନ ଡିଜି ସୂଚନା ଦେଇଛନ୍ତି। ସନ୍ତୋଷ, କିଛି ସ୍ପଷ୍ଟ ସୂଚନା ଆସୁଛି କି ଯେ ପାଖାପାଖି କେତେ ଯବାନ ଆହତ ହୋଇଛନ୍ତି? କାହିଁକି ନା ଦୁଇ ଜଣଙ୍କୁ ଯଦିଓ ଏୟାରଲିଫ୍ଟ କରାଯାଇଛି, ଆଉ କିଛି ଆହତ ହୋଇଛନ୍ତି କି ଏବଂ କେତେ ମାଓବାଦୀ ଏଥିରେ ଟଳିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା? ଦେଖନ୍ତୁ, କେବଳ ଦୁଇ ଜଣ ଯବାନ ଆହତ ହୋଇଛନ୍ତି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାହିଁକି ନା ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଜଙ୍ଗଲ ଭିତରେ ଯେତେବେଳେ ଗୁଳି ଚାଳନା ଚାଲିଛି ଏବଂ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 60ରୁ 70 ଜଣ ମାଓ ସମର୍ଥକ ଥିବା ନେଇ ବର୍ତ୍ତମାନ ପୂର୍ବରୁ ରିପୋର୍ଟ ଥିଲା ଏବଂ ଜଣାପଡୁଛି ଯେ ମାଓ ସମର୍ଥକଙ୍କ ସଂଖ୍ୟା ଯେହେତୁ ବେଶୀ ଅଛି, ନିହାତି ଭାବରେ ମାଓବାଦୀଙ୍କ ସଂଖ୍ୟା ମଧ୍ୟ ବେଶୀ ଥାଇପାରେ। ଏପର୍ଯ୍ୟନ୍ତ ସେଭଳି କୌଣସି ମାଓବାଦୀଙ୍କ ନିକଟରୁ ସୁରକ୍ଷା ମାନେ ସୂଚନା ମିଳିପାରିନି। କେବଳ 2 ଜଣ ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମ୍ବିଂ ଅପରେସନ ସରିବ ସେ ନେଇ ପୁରା ସ୍ପଷ୍ଟ ସୂଚନା ମିଳିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ 2 ଜଣ ଆହତ ହୋଇଛନ୍ତି ଯବାନ, ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଆଜି ମଧ୍ୟ ଡିଜିପିଙ୍କ ଗସ୍ତ ରହିଥିଲା, ଏହାକୁ ବାତିଲ କରାଯାଇଛି ଏବଂ ସେଭଳି କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ କେତେ ମାଓବାଦୀ ଏଥିରେ ଆହତ କିମ୍ବା ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଗୋଛାପାଳ ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି, ଓଡ଼ିଶା ପୋଲିସ ଏସଓଜି ଏବଂ ନକ୍ସଲମାନେ ଭିତରେ ଆମ ସାଇଡ଼ ସେ 2 ଜଣ ଇଞ୍ଜର୍ଡ଼ ହୋଇଛନ୍ତି, ତାଙ୍କ ସାଇଡ଼ ସେ ବି କିଛି ଲୋକ ଇଞ୍ଜର୍ଡ଼ ହୋଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ 2 ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ ଏଠି। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ 3 ଜଣ, ଗୋଟେ ମୁଁ BSF ଏବଂ ତାଙ୍କ ପାଇଲଟ ପଣ୍ଡିତକୁ। ଏ BSF ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୋଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ, ସେ ରେସ୍କ୍ୟୁ ପାଇଁ ଗୋଟେ IAF ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ IAF BSF ର ଯେ ପାଇଲଟ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି ସେଠି ସେ ଲ୍ୟାଣ୍ଡ କରାଇପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର CRPF ର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା ଇଞ୍ଜର୍ଡ଼ ଜାଣିଲେ ସେମାନେ ସାଙ୍ଗେ ସାଙ୍ଗେ ରିଇନ୍ଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡ଼କୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟମାଲ PHC ର ଡକ୍ଟର ସେଠିର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ ଦ ୱେ ଭୁବନେଶ୍ୱର ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କୁ ସେ ପରମିସନ୍ ଦେଲେ। ଏବେ 2 ଜଣଙ୍କ ପୋଜିସନ୍, ଚୁକି ଡକ୍ଟର ସାଙ୍ଗେ ଥିଲେ, ଷ୍ଟେବୁଲ୍ ଅଛି, ଦେ ୱିଲ୍ ଗେଟ୍ ଦ ବେଷ୍ଟ।